ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ଚ୍ୟାନେଲ ଏଜୁକେସନ ଗାଇଡ଼ାନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଇଟି ଟିଚର ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ ହେବ, କେବେ ହେବ, କେଉଁଠାରେ ମାନେ କେଉଁ ପ୍ଲେସରେ ଡକୁମେଣ୍ଟ ଭେରିଫିକେସନ ହେବ, କ'ଣ ଡକୁମେଣ୍ଟ ଭେରିଫିକେସନ ହେବ ସେ ବିଷୟରେ ଡିସ୍କସନ କରିବା। ତାପରେ କହୁଛି ଆପଣ ସେ ଯେଉଁ ସିଲେକ୍ସନ ଲିଷ୍ଟ ଅଛି ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ କିପରି ଆପଣ ଜାଣିବେ କମ୍ପ୍ଲିଟଲି ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଡିସ୍କସନ କରିବି। ତାପରେ କହୁଛି ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଚ୍ୟାନେଲ ଏଜୁକେସନ ଗାଇଡ଼ାନ୍ସକୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ କରି ଆମକୁ ସପୋର୍ଟ କରିବେ, ଓକେ। ସେଥିପାଇଁ ଦେଖନ୍ତୁ ପ୍ରଥମେ ଆପଣ ଫୋନର କ୍ରୋମାଜରକୁ ଓପନ୍ କରିବେ, ସେଠି ଆପଣ ସର୍ଚ୍ଚ କରିବେ ଡିଏସ୍ସି। ଦେଖନ୍ତୁ ଏ ଡିଏସ୍ସିକୁ ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ କ୍ଲିକ୍ କଲାପରେ ଆପଣଙ୍କର ସାଇଟ୍ ଓପନ୍ ହୋଇଯିବ, ପ୍ରଥମେ ଯେଉଁ ଅଛି ଡିଏସ୍ସି ଓଡ଼ିଶା ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାପରେ ଦେଖନ୍ତୁ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ, ସ୍କ୍ରଲ୍ କଲାପରେ ଦେଖନ୍ତୁ କମ୍ପ୍ଲିଟଲି ଏଇଠି ଲେଖିଛି ନୋଟିସ୍ ୱିଥ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ଫର୍ ଭେରିଫିକେସନ୍ ଅଫ୍ ଡକୁମେଣ୍ଟ, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଏଠି ଡାଉନଲୋଡ୍ ଅପ୍ସନ୍ ଆସୁଛି, ସେ ଡାଉନଲୋଡ୍ ଅପ୍ସନ୍ ଆପଣ କ୍ଲିକ୍ କଲାପରେ PDFଟି ଆପଣଙ୍କ ଡାଉନଲୋଡ୍ ହୋଇଯିବ, ଓକେ। ଦେଖନ୍ତୁ PDF ଡାଉନଲୋଡ୍ ହେଲା ପରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ, ସ୍କ୍ରଲ୍ କଲାପରେ ଦେଖନ୍ତୁ କମ୍ପ୍ଲିଟଲି ଆପଣ ଆସ୍ତେ ଆସ୍ତେ ତଳକୁ ଆସିଲା ପରେ ଦେଖନ୍ତୁ ଏଇଠି ଲିଷ୍ଟ ସବୁ ଆସିଗଲା। ଦେଖନ୍ତୁ ଏଇଠି କମ୍ପ୍ଲିଟଲି ଆପଣଙ୍କର ଫିଜିକାଲ ଏଜୁକେସନ ଟିଚର ହୁଅନ୍ତୁ, ସାଂସ୍କ୍ରିଟ ଟିଚର ହୁଅନ୍ତୁ, ହିନ୍ଦୀ ଟିଚର ହୁଅନ୍ତୁ, ସମସ୍ତଙ୍କର ଏଠି ଲିଷ୍ଟ ଆସିଯିବ। କମ୍ପ୍ଲିଟ ସେ ଲିଷ୍ଟରେ ଆପଣ ଚେକିଂ କରିବେ ତଳକୁ ତଳ ଯାଇକି ଆପଣ କେଉଁ ଟିଚର ଏବଂ ଆପଣଙ୍କ ଲିଷ୍ଟ ସେଥିରେ ଟେଷ୍ଟ କରିବେ ଆପଣ ନାଁ ଅଛି ନା। ଯଦି ନାଁ ଥିବ ଦେଖନ୍ତୁ ସେଇ ନାଁ ହିସାବରେ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ଜାଗାରେ ଡକୁମେଣ୍ଟ ଭେରିଫିକେସନ ହେବ। କମ୍ପ୍ଲିଟଲି ଦେଖନ୍ତୁ ଏଠି ଦେଇଛି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ କେଉଁଠି ହେବ ନା ଆପଣଙ୍କର ଦ୍ୟାଟ୍ ମିନ୍ ଯେଉଁ ଜିଲ୍ଲା ଦେଇଥିବ ସେ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସ ଡିଓଙ୍କ ଅଫିସରେ ହିଁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ ହେବ। ତେଣୁ ଏଠି କମ୍ପ୍ଲିଟଲି ଦେଖନ୍ତୁ ଏଠି ଲେଖିଛି ଭେରିଫିକେସନ ଅଫ୍ ଡକୁମେଣ୍ଟସ ଅଫିସ ଅଫ୍ ଦି ଡିଓଜ୍ ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ହିଁ ଆପଣଙ୍କର ହେବ। ଏବଂ ଯେଉଁଠି ଆପଣ ନାଁ ସର୍ଚ୍ଚ କରିବେ ଯେଉଁ ଆପଣଙ୍କ ନାଁ ହିସାବରେ ସେହି ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ହିଁ ଆପଣଙ୍କର ଯେଉଁ ନାଁ ସିଧା ଯେଉଁ ଜିଲ୍ଲା ଥିବ ସେହି ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ହିଁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ ହେବ, ଓକେ। କମ୍ପ୍ଲିଟଲି ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ ଆପଣଙ୍କର ଅଲରେଡ଼ି ସେ ଡେଟ୍ କହିଦେଇଛି, ଦେଖନ୍ତୁ 30/10/2020 କଣ୍ଡକ୍ଟେଡ଼ ଫର୍ମ ହେବ, 30/10/2021 ପାଖରୁ କଣ୍ଡକ୍ଟେଡ଼ ହେବ। ସେ ଡେଟ୍କୁ ଆପଣ ଭଲ ଭାବରେ ମନେ ରଖନ୍ତୁ। ତାପରେ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ପ୍ରଡ୍ୟୁସ୍ ଆସିବ, ଦେଖନ୍ତୁ ଆପଣ ସେଠି ନେଇକି ଯିବାକୁ ପଡ଼ିବ, ମୁଁ କହିଦେଉଛି। ପ୍ରଥମ କଥା ଏଇଠି ଆପଣ କମ୍ପ୍ଲିଟ୍ ଦେଖନ୍ତୁ ଇଙ୍କ୍ ସାଇଣ୍ଡ, ଓକେ, ଆପଣଙ୍କର ଯେଉଁଟା କହିଥିଲି ହାର୍ଡ଼ କପି ଅନଲାଇନ୍ ଆପ୍ଲିକେସନ୍ ଫୁଲ୍ ସିଗ୍ନେଚର୍ କରିକି ନେଇଯାଇଥିବେ। ଓରିଜିନାଲ୍ ଦେଖନ୍ତୁ ସବୁବେଳେ ଓରିଜିନାଲ୍ ମୁଁ କହିଛି, ଆଉ ଡୁପ୍ଲିକେଟ୍ ମାନେ ଜେରକ୍ ସବୁ ନେଇକି ଯାଇଥିବେ ମାର୍କସିଟ୍ ସାର୍ଟିଫିକେଟ୍ର। ତାପରେ ଦେଖନ୍ତୁ ଅଛି ଓରିଜିନାଲ୍ ହ୍ୟାଣ୍ଡ ଫଟୋ କପି ଅଫ୍ ଫଟୋ ଆଇ କାର୍ଡ଼ ଆଜ୍ ମେନ୍ସନ୍ ଅନ୍ ଦ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଓକେ। ତାକୁ ଆପଣ ନେଇକି ଯାଇଥିବେ। ଓରିଜିନାଲ୍ HSC ଏକ୍ଜାମିନେସନ୍ ପାସ୍ ସାର୍ଟିଫିକେଟ୍, ଏଜ୍ ପ୍ରୁଫ୍ ହିସାବରେ ନେଇଛି 10ମ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦୁଇଟାଙ୍କ ନେଇଥିବେ, ପ୍ଲସ୍ ଟୁର ନେଇଥିବେ ଏବଂ ବ୍ୟାଚଲର୍ସ ମାନେ ପ୍ଲସ୍ ଥ୍ରୀର ନେଇଥିବେ। ତାପରେ ଦେଖନ୍ତୁ ଆପଣଙ୍କର ଦ୍ୟାଟ୍ ମିନ୍ସ ଯେଉଁ ଟ୍ରେନିଂ ନେଇଥିବେ, ବ୍ୟାଚଲର୍ ଡିଗ୍ରୀ ପାସ୍ ସାର୍ଟିଫିକେଟ୍ ଇନ୍ କେସ୍ ଅଫ୍ ହିନ୍ଦୀ ଟିଚର୍ ହୁଅନ୍ତୁ, ଓକେ। ହିନ୍ଦୀ ଟିଚର୍ ଆପଣ ଯାହା ଯାହା କରିଥିବେ, ହିନ୍ଦୀ ହୁଅନ୍ତୁ, PET ହୁଅନ୍ତୁ, ସାଂସ୍କ୍ରିଟ ହୁଅନ୍ତୁ, ଯାହା ସବୁ କରିଥିବେ ଟ୍ରେନିଂରେ ତାହା ସବୁ କିଛି ନେଇଥିବେ। ମାର୍କ ଲିଷ୍ଟ ବି ନେଇଥିବେ, ଓଡ଼ିଆ ପାସ୍ ସାର୍ଟିଫିକେଟ୍, OSSTT ଯେଉଁମାନେ ପାସ୍ କରିଛନ୍ତି ସେ ସାର୍ଟିଫିକେଟ୍ ନେଇଥିବେ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପ୍ଲାଏ କରି ପାସ୍ ହେଇନି ସାର୍ଟିଫିକେଟ୍ ଆସିନି, ସେମାନେ ବି ନିଜର ମାନେ ରେଜଲ୍ଟ ନେଇଥିବେ ଯେ ପାସ୍ କରିଛନ୍ତି ବୋଲି, ଓକେ। ତାପରେ ସବୁ କିଛି ଆପଣ ନେଇକି ଯାଇଥିବେ ଏବଂ କାଷ୍ଟ ସାର୍ଟିଫିକେଟ୍ ବି ନେଇଥିବେ, ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ NOC ନେଇକି ଯାଇଥିବେ, 2 ରିସେଣ୍ଟ ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଯେଉଁଟାକି ଅନ୍ ସାଇଟ୍ ଏବଂ ଅନ୍ ଆଟେଷ୍ଟେଡ଼୍ ହେବା ଉଚିତ, ଡିଜାବିଲିଟି ସାର୍ଟିଫିକେଟ୍ ଯାହା ଥିବ ନେଇକି ଯାଇଥିବେ, ଓକେ। କମ୍ପ୍ଲିଟଲି ଏସବୁ ନେଇକି ଯାଇଥିବେ ଆପଣ। ତାପରେ ଆପଣ ଏମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ନେଇକି ଯାଇଥିବେ। ତେଣୁ ଇଟ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଡକୁମେଣ୍ଟ ଆପଣ ନିଶ୍ଚିତ ଭାବରେ ନେଇକି ଯାଆନ୍ତୁ ଏବଂ ନିଶ୍ଚିତ ଭେରିଫିକେସନ୍ କରନ୍ତୁ। ଏ ନ୍ୟୁଜ୍କୁ ଶୀଘ୍ର ସେୟାର କରନ୍ତୁ ଫ୍ୟାମିଲିଙ୍କ ସହିତ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଭିଡ଼ିଓ ଭାଇ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲ ଏଜୁକେସନ ଗାଇଡ଼ାନ୍ସକୁ ନିଶ୍ଚିତ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବେ, ଓକେ। ବାବା।